ଆଜି ବର୍ଷାର ଏ କି ତାଣ୍ଡବ! ଘଡ଼ଘଡ଼ିର ଗର୍ଜନ, ବିଜୁଳିର ରହି ରହି ଆଲୋକରେ ଅନ୍ଧକାର ଘଡ଼ିଏ ଲୁଚି ଯାଉଛି। ବୋଧହୁଏ ସିଡ଼ି ଘର ଛାତର ଆଜବେଷ୍ଟସଟା ଉଠୁଛି ପଡ଼ୁଛି। ଜୋରେ ଶବ୍ଦଟା ଶୁଭୁଛି ନା। ଇନଭର୍ଟର ଚାର୍ଜ ରଖିବନି ରାତି ସାରା। ଗୋଟିଏ ଘର ବତି ଜାଳି ବସିଛି। ସବୁଆଡ଼ ଘନ ଅନ୍ଧକାର, କୁକୁଆର ଭୟ। ବାହାରେ ମୂଷଳ ଧାରାର ବର୍ଷା, ସୁ ସୁ ପବନ। ଛାତିଟା ଛାନିଆରେ ଧଡ଼ ଧଡ଼ ହେଉଛି। ଚଉରା ମୂଳର ରଡ଼ଟା ବୃନ୍ଦାବତୀ କଣ୍ଠି ପଡ଼ିଗଲା ବୋଧେ। ମନରେ ଅନେକ ଦୁର୍ଭାବନା, ଆଶଙ୍କା। ପୁଣି କ'ଣ ଘଟିବ କି? ଆକାଶଟା ସନ୍ଧ୍ୟାବେଳିଆ ଖାଁ ଖାଁ ଲାଗୁଥିଲା। ଘଡ଼ଘଡ଼ି ପଡ଼ି 6-7 ଜଣ ମରିଯାଇଛନ୍ତି। କାଗଜ କଲମ ହାତରେ। କ'ଣ ଲେଖିବି? ମନ ଯାଉଛି ଅହେତୁକ ଭୟ ପାଖକୁ। ଏଡ଼େ ବଡ଼ ଖଞ୍ଜାରେ ଏକଲା ରହୁଛି ତ। ସେପଟେ କିଛି ଦିନ ହେଲା କରୋନାର ଡର। ମୋ କଥା ଘଡ଼ିଏ ଭାବିଲେ ମୋତେ କ'ଣ ଡର ମାଡ଼ିବନି? ଟିଭିଟା ଚାଲୁଥାନ୍ତା କି ମନଟାକୁ ଭୁଲେଇ ଦିଅନ୍ତି। ଜଗତକୁ ଆଉ ଭଲ କିଛି ନାହିଁ। ଦେଖୁନାହାନ୍ତି, କାଲିଠୁ ଜଗା ଦର୍ଶନ ବି ବନ୍ଦ। ଆଜବେଷ୍ଟସର ଢୁ ଢା ପଡ଼ିବା ବନ୍ଦ ହେଲାଣି। ଆଉ କାହିଁ ଶବ୍ଦ ଶୁଭୁନି ତ। ବର୍ଷା ଥମିଲାଣି ବୋଧହୁଏ ବାହାରେ। ଯାଏଁ ଦେଖେ କେତେଟା ଫୁଲକୁଣ୍ଡିଆ ଭାଙ୍ଗିଛି। ମୋର କେତେ ଖିନିଖରାବା ହୋଇଛି।